नमस्कार, प्रश्नकाल को स्वागत करुच्छे मुझे शांति भूषण। आज प्रश्नकाल प्रसंग रही पक्का घर बनाम आठ वर्ष। आम ये आठ वर्ष कथा यहीपाई कौचु, ये आठ वर्ष भितर अनेक परिवर्तन होइछि। सरकार कहते ये आठ वर्ष भितर 30 लाख लोक पक्का घर देखते। ये आठ वर्ष धरी जड़े सचिव विभाग थे सी हूँ देवरंजन सिंह। गत काली बदली होती बदली पर स्वाभाविक भाव में राजनीतिक दलगुड़ प्रश्न उठाई जे सचिवों सीटा बदली है मंत्री बदली हम के कारण कहुची जे आवास आवंटन जो केलेंकारी से उभयर भूमिका थिला एवं से अभोग होती। आज जो दुईट चिठी पदा को आसी कांग्रेस आज आनी दुईट चिठी ता गुमर को अधिक फिटेई खोली जो थे ये आवास केलेंकारी सामना को आसी जो थे फनी एरिया जो दि जाइए घर तार तथ्य अच्छी जो भी फनी हो ना तार तथ्य अच्छी आम पूरा नजर पकड़ा कि प्रथम किसी ग्राफिक्स नजर पकातु कौन रही पक्का घर बनाम आठ वर्ष जो रही सरकार कहते सरकार का तथ्य कहि से 7 वर्ष भितर 30 लक्ष पक्का घर हो 14 लक्ष योग्य को चिन्हट करते सरकार पक्का घर देवाई ए 30 लक्ष बाद फनी प्रभावित अंचल आवास प्लस मध्यम ये चिन्हट होता जी आप देखिए फनी हो ना जिले में आउ एक पोर्टाल चिन्हट होती आरएच पोर्टाल फनी अंचल चिन्हट होते 8.22 लक्ष पर जांच पर जना पड़ा एथुरु योग्य थिले केते एथुरु योग्य थिले 5.6 लक्ष परवर्त समय अजोग्य बाहर 2.62 लक्ष अर्थात 2,62,000 अजोग्य। ये प्रश्न उठू एत अजोग्य आसिले केउठु देखिए जदि आप अजोग्यर हिसाब करेंगे पखापाखि 31% अजोग्य अजोग्य मानक बाछला किए ताकू प्रश्न उठू जो अधिकारी माने बाछले विरुद्ध में वर्तमान सुधा कार्यानुषान होना होने ताकू प्रश्न उठू अजोग्य मानक आउ थ जांच करने 9 जुलाई में एक सचिव एक चिठी लिखि सबू जिलापा 15 तारीख भितर या सारे निर्देश था किंतु जांच बेले योग्य को जोड़ापी जिलापा कही से चिठी थी 9 तारिखर कितु 15 से आउ एक चिठी दे जो थे जिलापा कहगला जे आरएच पोर्टाल जो 5.73 लक्ष लोक अच्छा भितर अजोग्य खोज अर्थात प्रथम कही 8 लक्ष एवं पुणी कहले 5 लक्ष टार्गेट अच्छी ए सेकेंड चिठीर 31 जुलाई भितर अर्थात 31 जुलाई भितर अजोग्य खोजे हेले एथर योग्य को जोड़ापी ना जिलापा चिठी जो लिखा जाए योग्य को खोजाप कहुए ये प्रश्न उठू जे जदि योग्य लोक अच्छा कहीं सरकार पक्का घर आज देवे ना आपको बिवाद उठी आज कांग्रेस सांबादिक सम्मेलन कर सरकार बर्षि आज आम प्रथम मो सहित जो मैंने जोड़ी होते हैं परिचय कर दिए मो सहित जोड़ी हे निशिकांत मिश्र पीसीसी मुखपात्र शारदा प्रधान मो सहित जोड़ी होती बीजेपी नेता और रवि दास वरिष्ठ सांबादिक समस्त को स्वागत करुच्छे आलोचना को। प्रथम निशिकांत बाबू जेहेतु आज सांबादिक सम्मेलन आप करते आम आज जो आलोचनार प्रसंग रखीचु पक्का घर बनाम 8 वर्ष 8 वर्ष ये जोड़ीचु जे देवरंजन सिंह सचिव 8 वर्ष धरी ये विभाग सचिव थे गत काली बदली होती 8 वर्ष तथ्य कहूँ सरकार कहते 30 लक्ष लोक घर दे सारी पक्का घर और आहरी 14 लक्ष लोक घर देवे कि जो केलेंकारी फर्द गोटे पर गोटे फिटुची आज दुईट फर्द आप खोली कौन से फर्द गत 2019 मसीहा मे 3 तारीख में प्रलयंकारी महावात्या फनी राज्यर पखापाखि 14 जिला को ध्वस्त विध्वस्त कला और सबुठ अधिक प्रभावित होता पुरी जिला ये जेहेतु पुरी सन्निकट ब्रह्मगिरी कृष्णप्रसाद थे यह लैंडफल कर तत्क्षणात घटना घटवार जो प्रलयंकारी बन्या घटना तत्क्षणात सरकार निर्देश दे तुरंत हिताधिकारी चयन जो मैंने फनी क्षतिग्रस्त हिताधिकारी को चयन करने कार्यक्रम आरंभ है एवं परवर्ती समय रे राज्य सरकार समस्त को पक्का घर दवा लक्ष्य एक तदंत कले तहसिल रिपोर्ट आसला वीडियो तहसिलदार एवं जॉइंट कमिटी रिपोर्ट तैयारी कले एते सबू प्रस्तुति सत्वे राज्य सरकार पक्का घर जोगाइबार विफल हेले ए कथा एबे आसुची जे प्राथमिक स्तर में राज्य सरकार जो क्लारिफिकेशन देले पीडीडीआरडीए चिठी अनुसार जो क्लारिफाई कले जो मानकर पक्का घर थाई फनी भांगी थो से पाइबे एवं जो मानकर कच्चा घर भांगी थो से पाइबे जदि परमानेंट वेटिंग लिस्ट न था इनक्लूजन करने जो परमानेंट वेटिंग लिस्ट कथा कहुच 13,95,000 कथा कहुच्छे ऑल एंड सडन चलित मास 9 तारीख में राज्य सरकार पंचायतराज विभाग गोटे चिठी कले ऑल कलेक्टर
PDDRDA ଏବଂ ଅଲ୍ ବିଡ଼ିଓଙ୍କୁ ଚିଠି କଲେ ଯେ ଯେଉଁମାନେ ଏଥିରେ ସେ ଚିଠିରେ ଗୋଟିଏ କଥା ସ୍ପଷ୍ଟ ହୋଇପଡ଼ୁଥିଲା ଯେ ରାଜ୍ୟ ପଞ୍ଚାୟତରାଜ ବିଭାଗ ଜାଣିଛି ଏଥିରେ ପ୍ରବଳ କେଳେଙ୍କାରୀ ହୋଇଛି ଆଉ ପ୍ରିୟାପ୍ରୀତି ତୋଷଣ ହୋଇଛି ହିତାଧିକାରୀ ଚୟନ ହୋଇଛି ସେଥିପାଇଁ ସେ ତା ଦେହରୁ ବହୁତ କିଛି କାଟିଛନ୍ତି ଆଉ ଯେତିକି ବି ରହିଲେ ତାକୁ ପୁଣି ଥରେ ଭେରିଫାଏ କରିବେ ସେଥିରୁ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦେବେ ଏବଂ ଯୋଗ୍ୟ ହିତାଧିକାରୀଙ୍କ ତାଲିକାକୁ ବିଡ଼ିଓ PDDRDA କଲେକ୍ଟରଙ୍କ ଦସ୍ତଖତ ସମ୍ବଳିତ ସୁପାରିଶରେ ଡିପାର୍ଟମେଣ୍ଟକୁ ପଠାଇବେ ତାକୁ ଇନକ୍ଲୁଜନ୍ କରିବା ପାଇଁ ପରମାନେଣ୍ଟ ୱେଟିଂ ଲିଷ୍ଟରେ ହଠାତ୍ ଠିକ୍ ସାତ ଦିନ ପରେ ପୁଣି ଗୋଟେ ଚିଠି କରାଗଲା 15/7/2021 ସମାନ ବିଭାଗ ସମାନ ସଚିବ ଚିଠି କଲେ ଯେ ଏହାକୁ ଯେଉଁ ଯୋଡ଼ିଆ କଥା କହିଥିଲୁ ଆମେ ସେ ପୂର୍ବ ଚିଠିକି ସୁପରସିଟ୍ କରୁଛୁ ସୁପର ସେସନ୍ କରୁଛୁ ଅର୍ଥାତ୍ ଅକାମୀ ହେଲା ପୂର୍ବ ଚିଠି ଏବେ ଆପଣ ଆଉ ଯୋଡ଼ିଆ କଥା ଚିନ୍ତା କରନ୍ତୁନି ଯାହା ଅଛି କେଭଳି ଅଯୋଗ୍ୟ ଲୋକ ସେଥିରୁ କଟିବେ ସେଇ କଟିକି କାଟିକି ଆପଣ 31 ତାରିଖ ସହ ସବିଶେଷ ତଥ୍ୟ ଦିଅନ୍ତୁ ଏପାଇଁ ଯଦି ଇନଇଲିଜିବଲ୍ ଲୋକ ତା ଦେହରେ ରହିଯାଆନ୍ତି ସେଥିପାଇଁ ଜିଲ୍ଲାପାଳ PDDRDA BDO ଅଫିସର କନ୍ସର୍ଣ୍ଣ ହେଲ୍ଡ ରେସ୍ପନ୍ସିବିଲ୍ ଷ୍ଟ୍ରିକ୍ଟ କହିଲେ ଏଥିରୁ ସିଧାସଳଖ ଭାବରେ ଗୋଟିଏ କଥା ବାରି ହେଇ ପଡ଼ୁଥିଲା ଯେ ପଞ୍ଚାୟତରାଜ ବିଭାଗ ତାଙ୍କ ତଳ କର୍ମଚାରୀ ଅର୍ଥାତ୍ ଜିଲ୍ଲାପାଳ BDO ତହସିଲଦାର ଏବଂ PDDRDAଙ୍କ ଉପରେ ଭରସା କରିପାରୁନଥିଲା କି ଏତେ ସବୁ କେଳେଙ୍କାରୀ ହେଇଛି ଏତେ କେଳେଙ୍କାରୀ ହେଇଛି ଯେ ତାକୁ ଆଗକୁ ନେଇ ସେଇ ତାଲିକାକୁ ନେଇ ଆଗକୁ ଯାଇପାରିବାର ତାଙ୍କ ପାଖରେ ବ୍ୟବସ୍ଥା ନଥିଲା ସେଥିପାଇଁ ଆପଣଙ୍କ ଆଉ ଥରେ ଆସି ପଚାରିବି ମୋ ଯେଉଁ ଦୁଇଟି ଯାକ ଚିଠିର ଏ ଉଦ୍ଦେଶ୍ୟ କ'ଣ ଥାଇପାରେ ଏବଂ ଆ ପଛରେ ଯେଉଁ ବଦଳିଲେ ସଚିବ ବଦଳିଲେ କିଛି କେଉଁଠି ନା କେଉଁଠି କିଛି କନେକ୍ସନ୍ ଅଛି କି ଦେଖନ୍ତୁ ଜଣେ ସଚିବ ଯେତେବେଳେ 8 ବର୍ଷ ହେଲା ରହିଲେ 8 ବର୍ଷରେ ତାଙ୍କର ଅଭିଜ୍ଞତା ନିଶ୍ଚିତ ଭାବରେ ଅଧିକ ରହିବା କଥା ଯେ ଗୋଟିଏ ବିଭାଗରେ ସେ 8 ବର୍ଷ ରହିଛନ୍ତି ଜଣେ ସଚିବ 8 ବର୍ଷ ରହିବା ଭିତରେ ଫନିର ପରବର୍ତ୍ତୀ ସମୟରେ ଗ୍ରାମାଞ୍ଚଳର ଉନ୍ନତି ଏବଂ ପଞ୍ଚାୟତରାଜ ବିଭାଗର ଯେଭଳି ଭାବରେ କାର୍ଯ୍ୟ କରିବା କଥା ତାହା ସେ କରିନାହାନ୍ତି ଏବଂ ସବୁଠୁ ଆଶ୍ଚର୍ଯ୍ୟର କଥା ତାଳ ସମନ୍ୱୟରେ ରେଭିନ୍ୟୁ ଏବଂ ପଞ୍ଚାୟତରାଜ ବିଭାଗର ସମନ୍ୱୟରେ ଏତେ ଅଭାବ ଗୋଟେ ପଟରେ ରାଜ୍ୟ ସରକାର କହୁଛନ୍ତି କ୍ଲାରିଫିକେସନରେ କହୁଛନ୍ତି ଯେଉଁମାନେ ପକ୍କା ଘର ଭାଙ୍ଗିଥିବ ଫନିରେ ସେମାନେ ଆବାସ ଯୋଜନାରେ ସାମିଲ ହୋଇପାରିବେ କିନ୍ତୁ ବଡ଼ ଆଶ୍ଚର୍ଯ୍ୟ କଥା ଏବେ ମଧ୍ୟ ଫନି କ୍ଷତିଗ୍ରସ୍ତଙ୍କ ତଦନ୍ତ ଚାଲିଛି କେଉଁମାନେ ଫନିରେ ଫନି କ୍ଷତିଗ୍ରସ୍ତଙ୍କ ତାଲିକା ଚୂଡ଼ାନ୍ତ ରାଜ୍ୟରେ ହେଇପାରି ନାହିଁ ଆଜ୍ ଅନ୍ ଟୁଡେ ତେଣୁ ଏଇଠି କଥା ଆସୁଛି ସେମାନେ କେମିତି ସାମିଲ ହେବେ ତେଣୁ ଆଇନଗତ ବ୍ୟବସ୍ଥାରେ କହୁଛି ଜଣେ 5 ଜଣ ଦୋଷୀ ବରଂ ଖସି ଯାଆନ୍ତି ଜଣେ ନିର୍ଦ୍ଦୋଷୀ ଦଣ୍ଡ ନ ପାଉ କିନ୍ତୁ ଏଠି ଆଇନଗତ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭିନ୍ନ ପଞ୍ଚାୟତରାଜ ବ୍ୟବସ୍ଥାରେ ନିଶ୍ଚିତ ଭାବରେ ଯାହା ଫନି ଏରିଆରେ ବିଭିନ୍ନ ସମୟରେ ଅଭିଯୋଗ ଆସିଛି ଲୋକାୟୁକ୍ତଙ୍କ ପାଖରେ ମଧ୍ୟ ଲୋକ ଆସିକି ଅଭିଯୋଗ କରିଥିଲେ ଯେ ସେମାନେ ଯୋଗ୍ୟ କିନ୍ତୁ ସେମାନେ ବାଦ ପଡ଼ିଛନ୍ତି ମୁଁ ଆସୁଛି ଆପଣଙ୍କ ପାଖକୁ ନିଶିକାନ୍ତ ବାବୁ ଆଉଥରେ ଆସୁଛି ଶାରଦା ବାବୁ ଆପଣ କୁହନ୍ତୁ ଏଇ ଯେଉଁ 8 ବର୍ଷର ପକ୍କା ଘର କେଳେଙ୍କାରୀ କଥା ଏବଂ ମହାଙ୍ଗାରେ ଡବଲ ମର୍ଡର ହେଲା ଟ୍ରିପଲ ମର୍ଡର ହେଲା ଏବେ କୁହାଯାଉଛି ଏ ଗୋଟିଏ ଗୋଟିଏ ଫର୍ଦ୍ଦ ଖୋଲୁଛି କେନ୍ଦ୍ରୀୟ ଟିମ୍ ଆସିଥିଲେ ସେମାନେ ମଧ୍ୟ ଫର୍ଦ୍ଦ ଖୋଲିକି ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଥିଲେ ଆକ୍ସନ୍ ହେବା ପାଇଁ ଆକ୍ସନ୍ ହେଲା ନାହିଁ କେମିତି ଦେଖୁଛନ୍ତି ଆପଣ ଇଏ ଆଜ୍ଞା ଶୁଣନ୍ତୁ 2019 15 ନଭେମ୍ବର ଚିଠିକି ଯଦି ଆପଣ ଲକ୍ଷ୍ୟ କରିବେ ଦେଖିବେ ସେଥିରେ ଥିଲା ସ୍ପଷ୍ଟ ଭାବରେ ସେତେବେଳର ପଞ୍ଚାୟତରାଜ ମନ୍ତ୍ରୀ ଗୋଟା ପ୍ରେସ୍ ବିବୃତ୍ତିରେ ଦେଲେ ଯେ ଫନି ଏରିଆରେ 3,76,000 ଘର ଭାଙ୍ଗିଛି କିନ୍ତୁ 12,75,000 ଘର ପାଇବେ ସମୁଦାୟ 27,00,000 ଘର ଓଡ଼ିଶାର ଜନସାଧାରଣ ପାଇବେ ଆମର ଭାରତୀୟ ଜନତା ପାର୍ଟିର ଅଭିଯୋଗ ପରେ ତତ୍କ୍ଷଣାତ୍ ପଞ୍ଚାୟତରାଜ ବିଭାଗ 15 ନଭେମ୍ବରରେ ସଚିବ DRK ସିଂ ଏକ ରିପୋର୍ଟ ଦେଲେ ଲେଟର ଦେଲେ ଯେ ସମସ୍ତ କଥାକୁ ଆଉ ଥରେ ତଦନ୍ତ କରାଯିବ ଏବଂ ସେ ତଦନ୍ତର ତାରିଖ ଘୁଞ୍ଚି ଘୁଞ୍ଚି 7 ଫେବୃଆରୀ 2020 ଏକ ଲେଟର ଆସିଲା ଯେ ଯେଉଁ ତଦନ୍ତ ତାଲିକା ଆସିବ ତାକୁ ସ୍ୱାସ୍ଥ୍ୟ କାନ୍ଥରେ ମରାଯିବ ଏବଂ ଯେଉଁମାନଙ୍କର ଅଯୋଗ୍ୟ ବାଦ ପଡ଼ିବେ ଯେଉଁମାନେ ଯୋଗ୍ୟ ଯୋଡ଼ି ହେବେ ସେମାନଙ୍କ ବ୍ଲକର ଗୋଟେ ବାକ୍ସ ବସିଲା ସେ କାର୍ଯ୍ୟକ୍ରମ ଆଜି ପର୍ଯ୍ୟନ୍ତ କୌଣସି ବ୍ଲକରୁ ବାକ୍ସ ଖୋଲିଲା ନାହିଁ ତାପରେ ମଧ୍ୟ ଯେତେବେଳେ କେନ୍ଦ୍ର ସରକାର ତାଙ୍କର ତଦନ୍ତ ପରେ 18,00,000 ଘରରୁ 2016 ଆଜି ପର୍ଯ୍ୟନ୍ତ ପାଖାପାଖି 1,00,000 ଘର ଇଲିଗାଲ ବାଛିଲେ ରିକଭରି ହେବ ଦେଖିଲେ ତାପରେ ପଞ୍ଚାୟତରାଜ ସଚିବ ଲେଟର ନମ୍ବର 10708 ଡେଟେଡ 9/7 ଗୋଟା ଚିଠି ଦେଲେ ଯେ ଏ ଯେଉଁ ଫନି ଏରିଆରେ
ଘର ରହିଛି 12,75,000 ହେଇଗଲା 8,22,000 ଏବଂ ଏଇଟା ସଚିବ କହିନାହାନ୍ତି ତାପରେ ମଧ୍ୟ ସେ ଚିଠିରେ ସ୍ପଷ୍ଟ ଲେଖିଛନ୍ତି ଏ 8,22,000 5,60,000 ଇଲିଜିବୁଲ ଏବଂ 2,62,000 ଇନଇଲିଜିବୁଲ ଅଛି ପୁନର୍ବାର 8,22,000 ଗୋଲକ ଧନ୍ଦା ସାଧାରଣ ଲୋକଟିଏ ଆକୁ ବୁଝେ ନାହିଁ ସାଧାରଣ ଯିଏ ଯୋଗ୍ୟ ସେ ଘର ପାଉନି ଅଯୋଗ୍ୟ ଘର ପାଉଛି ଲୋକଟିଏ ଏଇଆ ବୁଝେ ଯିଏ କଚ୍ଚା ଘର ରହୁଛି ତାକୁ କେବେ ପକ୍କା ଘର ମିଳିବ ମୋର ଆପଣଙ୍କୁ ପ୍ରଶ୍ନ ସଂକ୍ଷେପରେ ଆପଣ କୁହନ୍ତୁ ଏଇ 8 ବର୍ଷ ଧରି ଜଣେ ସଚିବ ବିଭାଗର ଦାୟିତ୍ୱରେ ଥିଲେ ମନ୍ତ୍ରୀ ତ ବଦଳିଛନ୍ତି କିନ୍ତୁ ମୋର ଆପଣଙ୍କୁ ପ୍ରଶ୍ନ ଯେଉଁ କେଳେଙ୍କାରୀର ଅଭିଯୋଗ ବିଭିନ୍ନ ସମୟରେ ହେଇଆସୁଛି ଡବଲ ମର୍ଡର ହେଲା ଟ୍ରିପଲ ମର୍ଡର ହେଲା ଏଥିରେ ସଚିବଙ୍କର ଭୂମିକା ଅଛି ନା ନାହିଁ ଶୁଣନ୍ତୁ ଆପଣ କାହିଁକି ବଦଳି ହେଲେ ମୁଁ ତାର ମୋ ମନକୁ ଯା ଆସୁଛି ଗୋଟେ ହନୁ ମଲା ବେଳେ ସତ କହେ ଆପଣମାନେ ଜାଣିଥିବେ ଯେହେତୁ ବାରମ୍ବାର ଚିଠି ଆସିଲା ପରେ ଯୋଉଟା ନିଶିକାନ୍ତ ବାବୁ କହୁଥିଲେ 15-7 ଯୋଉ ଲେଟରରେ ଲାଷ୍ଟ ପାରାରେ ଲେଖା ହେଇଛି ଯଦି କୌଣସି ଯୋଗ୍ୟ ବଞ୍ଚିତ ରହିବେ ଅଯୋଗ୍ୟ ଯୋଡ଼ି ହେବେ ଏବଂ 314 ବିଡିଓ ଏବଂ ସବୁ ଜିଲ୍ଲାର ପିଡି ଡିଆର୍ଡିଓଙ୍କ ଉପରେ ପର୍ସନାଲ ରେସ୍ପନ୍ସିବିଲିଟି ଫିକ୍ସ କରାଯିବ ତାଙ୍କୁ ଦଣ୍ଡ ଦିଆଯିବ ତାପରେ ଆପଣ ଦେଖିବେ ଆମ ଅଞ୍ଚଳ ଏବଂ ଡେଡ୍ ଲାଇନ୍ ଥିଲା 31 ଜୁଲାଇ ଆସନ୍ତା କାଲି କଣ ପାଇଁ ତଦନ୍ତ ପ୍ରକ୍ରିୟାର 4 ଦିନ ପୂର୍ବରୁ ବଦଳି କରାହେଲା ଯେହେତୁ ଏଥିରେ ପଞ୍ଚାୟତରାଜ ମନ୍ତ୍ରୀ ନିଜେ ପଢିବେ ପଞ୍ଚାୟତରାଜ ମନ୍ତ୍ରୀ ସିଧା ପିଡି ଡିଆର୍ଡିଓ ମାନଙ୍କୁ କହିକି ଅଯୋଗ୍ୟ ଯୋଗ୍ୟ କରିକି ଦୁର୍ନୀତି କରୁଛନ୍ତି ତେଣୁ କରି ସଚିବକୁ ବଳି ପକାଇଦେଲେ କାହିଁକି ସଚିବକୁ ବଳି ପକାଇଦେଲେ ସଚିବଙ୍କର କିଛି ଭୂମିକା ନାହିଁ ଆପଣ କହୁଛନ୍ତି ତାହେଲେ 8 ବର୍ଷ ଧରି ଗୋଟେ ବିଭାଗ ଅଛନ୍ତି ମୁଁ ଆସୁଛି ଶାରଦା ବାବୁ ଆପଣଙ୍କ ପାଖକୁ ଆଉଥରେ ସେ ତ ରବି ଦାସ ଆପଣ କୁହନ୍ତୁ ଯାହା ଶାରଦା ବାବୁ କହୁଛନ୍ତି ସେଥିରେ ଆପଣ ଏକମତ ଏଇ ଯେଉଁ କେଳେଙ୍କାରୀ ହେଇଛି ଏଥିରେ ମନ୍ତ୍ରୀ ଧରା ପଡ଼ିବେ ସେଇଥିପାଇଁ ଗୋଟିଏ ଦିନ ବା 2 ଦିନ ପୂର୍ବରୁ ଯେଉଁ ଚିଠି ଥିଲା 31 ଜୁଲାଇ ଅର୍ଥାତ୍ ଆସନ୍ତା କାଲି ସୁଦ୍ଧା ଇନକ୍ୱାରି ହୋଇକି ବିଭାଗ ପାଖରେ ତଥ୍ୟ ଦାଖଲ କରିବା କଥା ସବୁ ଜିଲ୍ଲାପାଳମାନେ କିନ୍ତୁ ତା ପୂର୍ବରୁ ରାତି ଅଧିଆ ବଦଳି ହେଲା ଏହା ପଛରେ କ'ଣ କାରଣ ହୋଇଥାଇପାରେ ଯାହା ଶାରଦା ବାବୁ କହୁଛନ୍ତି ସତ ନା ଆଉ କିଛି କାରଣ ଅଛି ନାଇଁ ନାଇଁ ଗୋଟେ ବଡ଼ କଥା ଦେଖନ୍ତୁ ଓଡ଼ିଶା ଶାସନ ବ୍ୟବସ୍ଥାରେ କୌଣସି ବିଭାଗର ସଚିବ କି 8 ବର୍ଷ ରହିବା ଇଏ ଗୋଟେ ରେକର୍ଡ ବାଇ ଇଟ୍ସେଲ୍ଫ ଗୋଟେ ନିହାତି ଭେଷ୍ଟେଣ୍ଟେସ୍ ନଥିଲେ ନିର୍ଥସ୍ୱାର୍ଥ ନଥିଲେ ଜଣେ ଅଫିସରକୁ ଗୋଟିଏ ବିଭାଗରେ 7 ବର୍ଷ ରଖାଯିବା କି ଆଗରୁ କେବେ ରହିଛନ୍ତି କିନ୍ତୁ କାହିଁକି ରହିଥିଲେ ନା ସିଏ ଯେଭଳି ଭାବରେ ଶାସକ ଦଳକୁ ଯିଏ କହୁଛନ୍ତି ମନ୍ତ୍ରୀ ଆଙ୍କୁ ମନ୍ତ୍ରୀ ସରକାରୀ ଅଧିକାରୀମାନଙ୍କୁ ସନ୍ତୁଷ୍ଟ କରି ରଖିଦେଲେ ବୋଲି ସେ ସେଠି ଥିଲେ ଏବଂ ପଞ୍ଚାୟତରାଜ ବିଭାଗଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ କାରଣ ରାଜ୍ୟର ବିକାଶରେ ଏଇଟା ବିଭାଗର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି ଯେମିତିକି ହେଲି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କୁହନ୍ତୁ ଆଉ ଯେତେ ପ୍ରକାର ଗ୍ରାମ୍ୟ ବିକାଶ ଯୋଜନା କୁହନ୍ତୁ ସେଥିରେ ପଞ୍ଚାୟତରାଜ ବିଭାଗର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଏ 8 ବର୍ଷ ରହିଲେ ଯଦି ବର୍ତ୍ତମାନ କାହାକୁ ଦୋଷୀ କରାଯିବ ମୁଁ ଜାଣିଛି ଫନି ଗୋଟେ 2 ବର୍ଷ ତଳର ଘଟଣା ହେଲାଣି 2 ବର୍ଷ ଭିତରେ ଜଣେ ଲୋକ ଯିଏ ପଞ୍ଚାୟତରାଜ ବିଭାଗର ସଚିବ ଅଛନ୍ତି ଯାହାଙ୍କୁ କୁହାଯାଉଛି ବହୁତ ଅଭିଜ୍ଞତା ଥିବା ଲୋକ ବୋଲି ରଖାହେଇଛି ସେ ବିଭାଗରେ ଏଭଳି ଅବ୍ୟବସ୍ଥା ହେଇଗଲା ଅଯୋଗ୍ୟ ଲୋକ ପାଇଲେ ଯୋଗ୍ୟ ଲୋକ ପାଇଲେ ନାହିଁ ଯଦି କାହାକୁ ଆକାଉଣ୍ଟେବୁଲ କରାଯିବା କଥା ତାଙ୍କୁ କରାଯିବ ତାଙ୍କୁ ପ୍ରଥମେ କରାଯିବା କଥା ଆଚ୍ଛା ଏବଂ ମନ୍ତ୍ରୀ କ'ଣ କରିଛନ୍ତି ମୋର କଥା ହେଉଛି ମନ୍ତ୍ରୀ ଯଦି କରିବ ଆଉ ଯିଏ ବି କରିବ କେବେ ସଚିବ ଭାବରେ ସେ ଏକଥା ଲେଖିଛନ୍ତି କି ଦର୍ଶାଇଛନ୍ତି କି ଆମେ ଭୁଲ କରୁଛେ ମୁଁ ନିଜେ ଦେଖିଛି ଲୋକାୟୁକ୍ତରେ ବସିଛି ମୁଁ ସେ ଅଞ୍ଚଳକୁ ଫନି ଅଞ୍ଚଳକୁ ଯାଇଛି ସାଧାରଣ ଲୋକଟିଏ ଏକଥା ବୁଝିପାରୁନି 8 ବର୍ଷ ଧରି ସଚିବ ଥିଲେ ବିଭାଗରେ ଗୋଟିଏ ପରେ ଗୋଟିଏ ଦୁର୍ନୀତିର ଅଭିଯୋଗ ଆସୁଥିଲା ଯେଉଁଥିପାଇଁ ମାହାଙ୍ଗାରେ ଡବଲ ମର୍ଡର ହେଲା ବିଭିନ୍ନ ସମୟରେ ସୂଚନା ଅଧିକାର ଆଇନ ବଳରେ ଅନେକ ତଥ୍ୟ ଆସିଛି ସେ କଥା ମଧ୍ୟ ଖୁଲାସା ହୋଇଛି ଯେ ରାଜ୍ୟରେ ଯୋଗ୍ୟ ଲୋକଙ୍କୁ ମିଳୁନି ଅଯୋଗ୍ୟ ଲୋକଙ୍କୁ ଘର ମିଳୁଛି ଲୋକାୟୁକ୍ତଙ୍କ ପାଖକୁ ମାମଲା ଯାଇଥିଲା ଶହ ଶହ ଲୋକ ମଧ୍ୟ ଆସିଥିଲେ ପିପିଲି ଏବଂ ଆଖପାଖ ଅଞ୍ଚଳରୁ ଏବେ ପ୍ରଶ୍ନ ଉଠୁଛି ଯଦି ଏହି ବିଭାଗରେ ଏତେ କେଳେଙ୍କାରୀ ହେଉଥିଲା ଏଥିପାଇଁ କେବଳ ସଚିବ ଦାୟୀ ନାଇଁ ସଚିବ ମନ୍ତ୍ରୀ ତ ନିଶ୍ଚୟ ମୁଁ କହିଲି ମନ୍ତ୍ରୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ତ 8 ବର୍ଷ ସେଠି ଥିଲେ ସରକାରୀ ବ୍ୟବସ୍ଥାକୁ ସରକାରୀ ଦଳକୁ ସନ୍ତୁଷ୍ଟ କରିବା ପାଇଁ ସେ 8 ବର୍ଷ କାଳ ସେ ବିଭାଗରେ ରହିଲେ କିନ୍ତୁ କଥା ହେଉଛି ଦାୟିତ୍ୱ ଯେତେବେଳେ ଆକାଉଣ୍ଟେବିଲିଟି ଫିକ୍ସ କରାଯିବ
ମନ୍ତ୍ରୀଙ୍କ ଯେତିକି ଆକାଉଣ୍ଟ ହେବେ ସଚିବ ମଧ୍ୟ ହେବେ ନା ନାହିଁ, ଆଠ ବର୍ଷ ରହିଛନ୍ତି ଆଜ୍ଞା, କ'ଣ କରିଥିଲେ ସେ, କାହିଁକି ଆଠ ବର୍ଷ ଥିଲେ, କ'ଣ ଥିଲା ଅବ୍ୟବସ୍ଥା ହେଲା, ଆଠ ବର୍ଷ ରହିବା ପଛରେ ସ୍ୱାର୍ଥ କ'ଣ ଥିଲା, କେବେ କଥା ସେ ଦର୍ଶାଇଛନ୍ତି, ସ୍ୱାର୍ଥ କ'ଣ ଥିଲା, ମନ୍ତ୍ରୀ କହିଛନ୍ତି କି ତାଙ୍କର ନିଶ୍ଚିତ ଭାବରେ ତାଙ୍କର ନିଶ୍ଚ ସ୍ୱାର୍ଥ ଥିଲା ଏବଂ ସେ ବିଭାଗରେ ସରକାରୀ ଦଳର ନିଶ୍ଚ ସ୍ୱାର୍ଥ ଥିଲା ଏଇ ଲୋକ ପଞ୍ଚାୟତ ରାଜରେ ରୁହନ୍ତୁ, ତାହେଲେ ଆମକୁ ଯେଉଁ କାର୍ଯ୍ୟ ଗ୍ରାମାଞ୍ଚଳରେ ଚାଲିଛି ବିକାଶ ନାମରେ ସରକାରୀ ଦଳକୁ ସାହାଯ୍ୟ ହେବ ନିଶ୍ଚିତ ଭାବରେ। ନିଶିକାନ୍ତ ବାବୁ, ଆପଣଙ୍କ ପାଖକୁ ଜାଣିବା ପାଇଁ ଚାହୁଁଛି, ଆପଣ ଆଜି ଯେଉଁ ପ୍ରେସ୍ ମିଟ୍ କରିଥିଲେ ଏ ଚିଠି ବାଦେ ଆପଣ ଏକଥା ମଧ୍ୟ ଅଭିଯୋଗ କରିଛନ୍ତି ଯେ ପିପିଲି ଅଞ୍ଚଳରେ କେବଳ ଯେଉଁ ତଥ୍ୟ ଆପଣଙ୍କ ହସ୍ତଗତ ହୋଇଛି RTI ମାଧ୍ୟମରେ ସେଥିରେ 40-45%ରୁ ଅଧିକ ଲୋକ ଯେଉଁମାନେ ଅଯୋଗ୍ୟ ସେମାନେ 2-2 ଘର ପାଇଛନ୍ତି, ତା ଟିକେ ଖୁଲାସା କରନ୍ତୁ। ଦେଖନ୍ତୁ, ଯେଉଁ ତଥ୍ୟ ଆଜି ମୁଁ ସାମ୍ନାରେ ରଖିଛି, ଗଣମାଧ୍ୟମ ସାମ୍ନାରେ, ସାମ୍ବାଦିକ ସମ୍ମିଳନୀ ସାମ୍ନାରେ ରଖିଛି ମୁଁ, ସେଥିରେ ମୁଁ ସ୍ପଷ୍ଟ ଭାବରେ ଗୋଟିଏ ଗୋଟିଏ କରି ଉଲ୍ଲେଖ କରିଥିଲି ଯେ ଆମେ ରାଜ୍ୟର 314 ବ୍ଲକ ମଧ୍ୟରୁ ପିପିଲ ବ୍ଲକକୁ ଏକ ପ୍ରୟୋଗଶାଳା ଭାବରେ ନେଇଥିଲୁ, ଆବାସ ଯୋଜନା କିଭଳି ଭାବରେ ଚାଲିଛି ଏବଂ କିଭଳି ଭାବରେ ଚାଲିବା କଥା। ଏଥିରୁ ଯାହା ସ୍ପଷ୍ଟ ହେଲା ଯେ ଯେତିକି ତାଲିକା ପ୍ରସ୍ତୁତ ହୋଇଛି ସେ ପ୍ରସ୍ତୁତ କରିଛନ୍ତି କିଏ, ବିଜୁ ଜନତା ଦଳର କୁଜିନେତା, ତାଙ୍କ ସରପଞ୍ଚ, ତାଙ୍କ ବିଜୁ ଜନତା ଦଳ ସରକାରରେ ଥିବା ଜେଇ ବିଡ଼ିଓ ଏକ୍ଜିକ୍ୟୁଟିଭ ସମସ୍ତେ ତିଆରି, ତାଙ୍କ ବ୍ୟବସ୍ଥା ତିଆରି କରିଛନ୍ତି। ଏଥିରେ ପାଖାପାଖି 45% ତାଲିକା ହେଉଛି ଫେକ୍, ଏକଥା ମୁଁ କହୁନି, ଏକଥା ତାଲିକା କହୁଛି, ଏକଥାକୁ ମଧ୍ୟ ବିଭାଗୀୟ ସଚିବ ବିଭାଗ ସ୍ୱୀକାର କରିକି ଚିଠି ମଧ୍ୟ ଲେଖିଛନ୍ତି, ସେ କେଉଁଠି ନା କେଉଁଠି ସିଧାସଳଖ ଭାବରେ ଲେଖିଛନ୍ତି ହିତାଧିକାରୀ ଚୟନରେ ବ୍ୟାପକ ହେରାଫେରି ହୋଇଛି ଯାହାଦ୍ୱାରା କି ତାଲିକା ବଢ଼ି ବଢ଼ି ଚାଲିଛି। ତେଣୁ ଏକଥା ମୁଁ କହୁନି, ତଥ୍ୟ କହୁଛି। ଏକ ଦ୍ୱିତୀୟ କଥା ହେଉଛି, ଆଜି ଯେଉଁ ବାରମ୍ବାର ପ୍ରଶ୍ନ ଉଠୁଛି ଗଣତନ୍ତ୍ରରେ ନିର୍ବାଚିତ ପ୍ରତିନିଧି ବିଭାଗୀୟ ମନ୍ତ୍ରୀ ସବୁବେଳେ ଉତ୍ତରଦାୟିତ୍ୱ ବହନ କରିବା କଥା, କିନ୍ତୁ ବିଭାଗୀୟ ମନ୍ତ୍ରୀ ଉତ୍ତରଦାୟିତ୍ୱ ବହନ କରିବା ପରିବର୍ତ୍ତେ ସଚିବଙ୍କୁ ବଦଳି କରିଦିଆଯାଉଛି। ବଦଳିଟା ଗୋଟେ ସଜା ନୁହେଁ, ଏ ରେଗୁଲାର କୋର୍ସରେ ବଦଳି ହେବା କଥା, ତାଙ୍କର ବଦଳି ହେଇଛି, କିନ୍ତୁ ଯେତେବେଳେ ଜବାବଦେହି କଥା ଆସୁଛି, ମନ୍ତ୍ରୀଙ୍କ ଆଡ଼ିକି ଜବାବ ଦେବା କଥା ଆସୁଛି, ଏ କେଳେଙ୍କାରୀ ଆସୁଛି, ସେତେବେଳେ ବଦଳି ହେଇଛି। ସେଥିପାଇଁ ଆଜି ଏଭଳି ଏକ ପ୍ରଶ୍ନ ଉଙ୍କି ମାରି ଠିଆ ହେଇଛି। ତେଣୁ ବର୍ତ୍ତମାନର ପ୍ରଶ୍ନ ହେଉଛି, ଜଣେ ସଚିବ 8 ବର୍ଷ ରହିବା ପରେ ଆଜିକି ଫନିକି ପ୍ରାୟ 27 ମାସ ବିତିଲାଣି, ସେ ପଞ୍ଚାୟତିରାଜ ବିଭାଗ ଗୋଟେ ଏଭଳି ବିଭାଗ ଯେ ସମସ୍ତ ଜନମଙ୍ଗଳକାରୀ ଯୋଜନାର ଗ୍ରାମାଞ୍ଚଳରେ ଏବଂ ଗ୍ରାଉଣ୍ଡ ଜିରୋରେ ସଫଳ ରୂପାୟନ ପାଇଁ, ପ୍ରପର ଇମ୍ପ୍ଲିମେଣ୍ଟେସନ ପାଇଁ ସେହି ବିଭାଗ ହିଁ ଉତ୍ତରଦାୟୀ। ତେଣୁ ସେହି ବିଭାଗର ସଚିବ ଯେତେବେଳେ ଇସ୍ତଫା ଦେଉଛନ୍ତି, ଏ କଥାକୁ ନେଇ କେବଳ ବିଭାଗ ସଚିବ ଇସ୍ତଫା ଦେଇଦେଲେ ହେଇଯିବନି, ଏଥିରେ ସିଧାସଳଖ ଭାବରେ ମନ୍ତ୍ରୀ ଉତ୍ତରଦାୟୀ ଘଟଣା ପାଇଁ, ମନ୍ତ୍ରୀ ଜବାବ ରଖିବା ଉଚିତ ଏ ଘଟଣାରେ। କ'ଣ ପାଇଁ କଟାଯୋଡ଼ା ନୀତିରେ ଚାଲିଛି 2.5 ବର୍ଷ କାଳ, ସାଧାରଣ ଲୋକ ଘର ପାଇପାରୁନାହାନ୍ତି, ମନ୍ତ୍ରୀ ଜବାବ ଦେବା ଦରକାର। ଆମେ ମଧ୍ୟ ସେଇଆ ଚାହୁଁଛୁ ଯେ ସଚିବଙ୍କ ବଦଳି ଯଥେଷ୍ଟ ନୁହେଁ, ମନ୍ତ୍ରୀ ଏହାର ଜବାବ ଦିଅନ୍ତୁ। ଏବେ ସମୟ ହୋଇଛି ପ୍ରଶ୍ନକାଳରେ ଏକ ବ୍ରେକ୍ର, ବ୍ରେକ୍ ପରେ ଆମେ ଆସିବା ପ୍ରକୃତରେ ଅତୀତରେ ଯେ କେନ୍ଦ୍ରୀୟ ଟିମ୍ ଆସିଥିଲା, କେନ୍ଦ୍ରୀୟ ଟିମ୍ର ରିପୋର୍ଟରେ କ'ଣ ଥିଲା, ଆବାସ କେଳେଙ୍କାରୀର ଯେଉଁ ଗୋଟିଏ ଗୋଟିଏ ଗୁମର କଥା କୁହାଯାଉଛି, ସରକାର ଏହି ଗୁମର ଜାଣିବା ପରେ ମଧ୍ୟ କାହିଁକି ଚୁପ୍ ବସିଛନ୍ତି। ଏବେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଆମେ ଆଲୋଚନା କରୁଛେ ପକ୍କା ଘର ବନାମ 8 ବର୍ଷ। ଏଇ 8 ବର୍ଷ ଧରି ବିଭାଗର ସଚିବ ଥିଲେ ଦେବରଞ୍ଜନ ସିଂ, ଯାହାଙ୍କର ବଦଳି ହୋଇଛି ଏବଂ ଏବେ କୁହାଯାଉଛି ଯେ କେବଳ ସଚିବ ନୁହନ୍ତି, ମନ୍ତ୍ରୀ ମଧ୍ୟ ଉତ୍ତରଦାୟୀ। ଆପଣ ଯଦି ନଜର ପକାଇବେ ବିଭିନ୍ନ ସମୟରେ ଅନେକ RTI ତଥ୍ୟରେ ଏମିତି ସାମ୍ନାକୁ ଆସିଛି ଫର୍ଦ୍ଦ, କେଳେଙ୍କାରୀର ଫର୍ଦ୍ଦ, ଯାହା ପଦାକୁ ଆଣିଛି ବିଭାଗର ଗୁମର ଏବଂ ନିଜେ ପଞ୍ଚାୟତରାଜ ମନ୍ତ୍ରୀ ଏବଂ ସଚିବ ଉଭୟଙ୍କ ନାଁରେ ମଧ୍ୟ ଅଭିଯୋଗ ଆସିଛି। ଏବେ ଫନି ପରେ ତଥ୍ୟ ସାମ୍ନାକୁ ଆସୁଛି ଯେ ପାଖାପାଖି 2 ଲକ୍ଷରୁ ଅଧିକ ଅଯୋଗ୍ୟ ଥିଲେ, ସେଥିରେ 2,62,000 ପରିବାର ଯେଉଁମାନେ ଅଯୋଗ୍ୟ ଚୋଡ଼ି ହୋଇଥିଲେ ସେହି ତାଲିକାରେ। ଏବେ ଆପଣ ନଜର ପକାନ୍ତୁ କେନ୍ଦ୍ରୀୟ ଟିମ୍ ଯେଉଁ ଆସିଥିଲା, ସେ କ'ଣ ଗୁମର ଖୋଲିଥିଲା, କ'ଣ ଥିଲା ଅଭିଯୋଗ ଏବଂ କ'ଣ ସୁପାରିଶ ଥିଲା। ଏମିତି ଅଭିଯୋଗ ଥିଲା କେନ୍ଦ୍ରୀୟ ଟିମ୍ର, ଦେଖନ୍ତୁ, ପିତାଙ୍କ ନାଁରେ ଆବାସ ଟଙ୍କା ନେଇଛନ୍ତି ହିତାଧିକାରୀ ପୁଅ, ଇଏ ହେଉଛି କେନ୍ଦ୍ରୀୟ ଟିମ୍ର ରିପୋର୍ଟ। ଗୁହାଳକୁ କଚ୍ଚା ଘର ଭାବେ ଜିଓଟ୍ୟାଗ୍ କରାଯାଇଛି, କେନ୍ଦ୍ରୀୟ ରିପୋର୍ଟରେ ଏହା ଥିଲା। ରାଜ୍ୟ ସରକାରଙ୍କର ୱେବସାଇଟ୍ରେ ଡମି ବା ନକଲି ଏଣ୍ଟ୍ରି ହୋଇଛି, ତା ସହିତ PM ଆବାସର ଲୋଗୋକୁ ଛୋଟ କରାଯାଇଛି, ବିଜୁ ପକ୍କା ଘରର ଲୋଗୋକୁ ବଡ଼ କରାଯାଇଛି। ଅଧିକାଂଶ ଘରର ମାନ ନିମ୍ନମାନର ଏବଂ ଘର ଅସମ୍ପୂର୍ଣ୍ଣ ଥିଲା। ତା ସହିତ ମନରେଗାର ଯେଉଁ 90 ଦିନର ଘର ନିର୍ମାଣର ମଜୁରୀ, ତାକୁ ସରକାର ହିତାଧିକାରୀକୁ ଦେଇନାହାନ୍ତି। ଏସବୁ ତଥ୍ୟ ଥିଲା
केन्द्रीय टीम रो अभियोग देखंतु एबे कोन सब अभियोग थिला अभियोग होउची जे बा हाथ डाण हाथ करी ब्लॉक स्तर रे केलेंकारी होईची एवं वीडियो को द्वारा 98562 हिताधिकारी को पाठी पांठी हस्तांतर दुर्नीति होईची 2020-21 रे आकांक्षा जिला को मिली नहीं घर ये जिलागुड़िक भितर अच्छी बरगढ़ बलांगीर बौद्ध कलाहांडी कोरापुट नवरंगपुर रायगढ़ संबलपुर सुंदरगढ़ ये सब जिला को घर मिलनी और झारसुगुड़ा जिला को मात्र 4 घर बंटन हो जो टीम आसीला 5 जिलार 9 ब्लक से अनुधान कर गुमर खोली एवं आप देखते कौन थी से चिठीरे जो टीम इनक्वारी कली गलापर कौन थी से चिठीरे प्रश्न उठू जे 22 एप्रिल मुख्य शासन सचिव पाक जो चिठी आसला से दायी अधिकारी विरोध में एफआईआर करने को कहुला केन्द्र ग्राम्य उन्नयन सचिव कहते बीडीओ अन्य अधिकारी विरोध में कार्यानुषानी जिला अधिकारी कारण दर्शा नोटिस जारी करने सहित कार्यानुषान बाबद सोशियाल मीडिया प्रसार करने कहला प्रशासक को प्रशासन को सतर्क करने को निर्देश देते चिठी पाई वर्तमान सुधा चुप बसिंट राज्य सरकार ये 22 एप्रिल आसला वर्तमान सुधा चुप बस सरकार शारदा बाबू जो कथा मुझे आरंभ आपन को पचारी जे 22 एप्रिल चिठी आसला आवास केलेंकारी प्रमाणित हो केन्द्रीय टीम रिपोर्टे कितु सरकार कौन से कार्यानुषानी आपन भावुंत कार्यानुषान स्वरूप ये बदली हेले सचिव ना आउ किसी कार्यानुषानी या भितर अज्ञा शुणु जितेबले पंचायत राज सचिव लिखुचंती पीडी बीडीओ को ना रे एक्शन किंतु एटा दुर्भाग्य ओडिशा रे पंचायत राज मंत्री बहुत बड़ा बड़ा कथा कहउचंती पंचायत राज सचिव भी कहउचंती माने 2 वर्ष होला 10-12 लाख घर को तदंत करिवे तादरु इलिजिबल इनइलिज बाहर करिवे एते रहि पारु नाही तेनकु आदिया रे आमे मध्य दाबी करितुलु जेतु महांगा रे एटा उदाहरण छाजिता एत संपूर्ण खाली सचिव बदली जथेष नुह एत पंचायत राज मंत्री जदि पंचायत राज विभाग रु बदली नहंती पंचायत राज विभाग तांकठु जदि न छड़ा जाए जदि इस्तफा न दिंती जो 31 तारिख रे तदंत सर 27 तारिख दिन जो बदली हवा एवं अपने संदेह घर को नौ सचिव डीआरके सिंह कहते जी तदंत में भूल कर दंड दिजर दिन बदली कराऊ स्पष्ट प्रमाण बीडीओ पीडी मान सुरक्षा देवाई से माने पूरा दुर्नीति अच्छी काले बीडीओ विरुद्ध कार्यानुषान ग्रहण करेखे मान्यवर मुख्यमंत्री की काठगड़ा पंचायत राज मंत्री ठिया कर सचिव कहते 5,62,000 घर मुख्यमंत्री चिट्ठी लिखुचंती प्रधानमंत्री की धन्यवाद देउचंती 8,17,000 घर माने एथेरे मुख्यमंत्री की से अंधार रखिचंती पंचायत राज मंत्री पंचायत राज मंत्री मध्य उत्तरदायी रबबाबू मो आसीबी आपन पको आउथरे आसीबी जो तथ्य वर्तमान आसीछि पंचायत राज सचिव को चिट्ठी रे 8,22,000 परिवार रु 2,62,000 परिवार रबबाबू एति कहउचंती अयोग्य एठी आपनको स्पष्ट प्रमाण मिलुछि जे चिठी ही कही दौ सरकार चिठी तो जदि एत अजोग्य आसिले आ भितर को 8,00,000 रु 2,25,000 लोक ताल एति पई दायी किए निश्चित भाव में जो ब्लॉक स्तर में बीडीओ एवं अन्य अधिकारी जो माने चिन्हट करचंती योग्य अयोग्य से माने ही दायी से माने ऊपर कौन कार्यानुषान आवेदन निया जाय छि कि रबबाबू नहीं एग्जैक्टली केन्द्रीय टीम ओडिशा रो ए जो प्रधानमंत्री आवास संक्रांत रे तदंत करी जेती कथा कहिचंती सेथिरे किछ असत्य नाही एकदम संपूर्ण सत्य घटना वास्तव घटना ता बाद बहुत व्यापक अछि कारण सेमान तो तदंत करी सब बाहर करि परबेनी नहीं केन्द्रीय टीम तो जब 5टा जिला जाइथला रबबाबू 5टा जिला रो 9टा ब्लॉक जाइथला कथा होची रबबाबू रबबाबू केन्द्रीय टीम जो आसतिले से माने केवल 5टा जिला रो 9टा ब्लॉक जाइथिले ये जो तथ्य कथा मु कहूची आपन को 8,22,000 परिवार रु 2,62,000 ये स्टेट गवर्नमेंट तो जाइथिले सेति के देगाले देखिले नाही से देखिले सी बापा ना रे पुओ नहीं जाऊची पुओर बापर अच्छे पुओ किंतु नहीं गला गुआल को देखे कि निया जाइछि जार अजोग लोक भी दिहाइन ए सब कथा रे से चाहिला कार्यानुष्ठान का कार्यानुष्ठान हम अधिकारी मान वीडियो अन्य अधिकारी मान कार्यानुष्ठान कार्यानुष्ठान करके एफआईआर कर जड़े कही किए करा कथ तदारख करा कथ किए मन अच्छे स्मरण कर दूसरी कहीं पंचायत राज विभाग गोटे गुरुत्वपूर्ण दायित्व अच्छी राज्यर विकास
ସରକାରୀ ଦଳକୁ ଯେକୌଣସି ଶାସକ ଦଳକୁ ଚଳେଇବାର ମଧ୍ୟ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତାର ଆଜ୍ଞା, କାରଣ ତଳ ସ୍ତରରେ ନିମ୍ନ ସ୍ତରରେ ଯେଉଁ କର୍ମୀମାନେ ଅଛନ୍ତି ସେମାନେ ପଞ୍ଚାୟତରାଜ ବିଭାଗ ଉପରେ ନିର୍ଭର କରନ୍ତି। ଆପଣ ମନେ ଅଛି ଯେ ଅପରାଜିତା ଷଡ଼ଙ୍ଗୀ ଥିଲେ ପଞ୍ଚାୟତରାଜ ବିଭାଗର ସଚିବ, ତାଙ୍କୁ କିପରି ଭାବରେ କାହିଁକି ସେତେବେଳେ ହଠାତ୍ ଏବଂ ସେ ଏତେ ସୁନାମ ଅର୍ଜନ କରି ଆସିଥିଲେ ଗଣଶିକ୍ଷା ବିଭାଗରୁ, ତାଙ୍କୁ କିପରି ଭାବରେ ବାହାର କରିଦିଆ ହେଇଥିଲା ଆପଣ ମନେ ଅଛି ଆଜ୍ଞା ମନ୍ତ୍ରୀ? କାହିଁକି ନାଇଁ ନାଇଁ ସରକାରୀ ଦଳର ସ୍ୱାର୍ଥ ସାଧନ ସେ କଲେ ନାହିଁ। ସମୟ ସରି ଆସୁଛି ରବାବୁ, କୋଉଠି ଗୋଟେ ପ୍ରତିବନ୍ଧକ ସରକାରୀ ଦଳର ସ୍ୱାର୍ଥ ସାଧନ ଯୋଉଠି ହବ ସେଠି ସଚିବଙ୍କୁ ବଳି ପଡ଼ିବାକୁ ପଡ଼ିବ, ଏକଥା ମଧ୍ୟ ଆପଣ କହୁଛନ୍ତି। ସମୟ ସରି ଆସୁଛି, ସଂକ୍ଷେପରେ ସଂକ୍ଷେପରେ ନିଶିକାନ୍ତ ବାବୁ, ମାତ୍ର 30 ସେକେଣ୍ଡ ଭିତରେ ଆପଣଙ୍କର ଲାଷ୍ଟ କମେଣ୍ଟ। ଏବେ ଆପଣ କହୁଛନ୍ତି ମନ୍ତ୍ରୀ ଜବାବ ଦେବା ଦରକାର, ବିଜେପି କହୁଛି ମନ୍ତ୍ରୀ ମଧ୍ୟ ଦାୟିତ୍ୱ ଛାଡ଼ିବା ଦରକାର ବା ସେ ଇସ୍ତଫା ଦେବା ଦରକାର ସେହି ପଞ୍ଚାୟତରାଜ ବିଭାଗରୁ, ଏପଟେ କଂଗ୍ରେସ କ'ଣ ଡିମାଣ୍ଡ କରିବ? ଦେଖନ୍ତୁ, କଂଗ୍ରେସ ଏବେ ସିଧାସଳଖ ଭାବରେ ଆଜି ପ୍ରେସ୍ କନଫରେନ୍ସରେ ଡିମାଣ୍ଡ କରିଛି ଯେ ରାଜ୍ୟ ସରକାର କଟା ଯୋଡ଼ା ନୀତି ଛାଡ଼ନ୍ତୁ, ତୁରନ୍ତ ଅଯୋଗ୍ୟ ହିତାଧିକାରୀଙ୍କୁ ହିତାଧିକାରୀ ତାଲିକାରୁ ବାଦ ଦିଅନ୍ତୁ ଏବଂ ଯୋଗ୍ୟ ହିତାଧିକାରୀଙ୍କୁ ପକ୍କାଘରରେ ସାମିଲ କରନ୍ତୁ, ପକ୍କାଘର ତାଲିକାରେ ସାମିଲ କରନ୍ତୁ। ଏବଂ ଏ ସମସ୍ତ ପ୍ରକରଣ ଏତେ ସମସ୍ତ ପ୍ରକରଣରେ ଆମେ ଗୋଟାଏ କଥା କହିପାରିବା ଯେ ଯେତେ ସବୁ ଯୋଜନା ହେଉଛି, ଯେତେ ସବୁ ସରକାର ନୂଆ ଚିନ୍ତା କରୁଛନ୍ତି, ଏ ସମ୍ପର୍କରେ ଗୋଟାଏ କଥା କୁହାଯାଇପାରେ, ରାଜ୍ୟ ସରକାର ଗର୍ଭଧାରଣ କରିବାରେ ବହୁତ ଆଗୁଆ କିନ୍ତୁ ପ୍ରସବ କରିବାରେ ଛୁଆ ଜନ୍ମ ଦେବା ଘର ଶୂନ। ଆଠୁ ଅଧିକ କିଛି କହି ହେବ ନାହିଁ ନିଶ୍ଚିତ ଭାବରେ। ଏକଥା ମଧ୍ୟ ସବୁ ଲୋକ ଚାହୁଁଛନ୍ତି, ଯେଉଁମାନେ ଯୋଗ୍ୟ ଅଛନ୍ତି ସେମାନଙ୍କୁ ମିଳୁ, ଅଯୋଗ୍ୟମାନଙ୍କୁ ତାଲିକାରେ ବାଦ ଦିଆଯାଉ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯେଉଁମାନେ ଯୋଡ଼ି ହୋଇଥିଲେ ନିଶିକାନ୍ତ ବାବୁ, ଆମ ସହିତ ଯୋଡ଼ି ହୋଇଥିଲେ ଶାରଦା ବାବୁ, ରବି ବାବୁ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ପ୍ରଶ୍ନକାଳକୁ ସାରିବା ପୂର୍ବରୁ ଏତିକି କୁହାଯାଇପାରେ ଯେ ଯୋଗ୍ୟ ଅଯୋଗ୍ୟର ଗୋଲକ ଧନ୍ଦା ଭିତରେ ଫନି ଅଞ୍ଚଳରେ 2.5 ବର୍ଷ ଧରିକି ଯୋଗ୍ୟ ଲୋକମାନେ ଘର ପାଇବାରୁ ବଞ୍ଚିତ ହୋଇଛନ୍ତି ଏବଂ ଏଥିରେ ଆ ଭିତରେ 2,62,000 ଲୋକ ପଶି ଆସିଛନ୍ତି ଯେଉଁମାନେ ଅଯୋଗ୍ୟ। ଏବେ ପ୍ରଶ୍ନ, ଯେଉଁମାନେ ଏଇ ଅଯୋଗ୍ୟକୁ ଯୋଡ଼ିଲେ ଯେଉଁ ଅଧିକାରୀମାନେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ତ? ସମୟ ସରିଛି, ପ୍ରଶ୍ନକାଳକୁ ଏଇଠି ରଖିବା, ନମସ୍କାର।